ଲକ୍ଷ୍ମଣପୁର ବ୍ଲକ ଗର୍ଲିଗୁମା ପଞ୍ଚାୟତର ରତାବନ୍ଧ ଗ୍ରାମରେ ଥିବା ସେବାଶ୍ରମ ଅଣଦେଖା ହୋଇ ପଡି ରହିଥିବା ଦେଖିବାକୁ ମିଳିଛି। ଏହି ହଷ୍ଟେଲରେ ନାହିଁ ନଥିବା କାମଗୁଡ଼ିକ କରାଯାଉଥିବା ପିଲାମାନେ ପ୍ରକାଶ କରିଛନ୍ତି। ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ପିଲାମାନେ ରହିଥିବା ସମୟରେ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦେଇ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଅନେକଗୁଡ଼ିଏ କାମ କରାଯାଉଥିବାର ଜଣାପଡ଼ିଛି। ତାହା ସହିତ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲଠାରୁ ପ୍ରାୟ 6 କିଲୋମିଟର ପ୍ରତି ସପ୍ତାହକୁ 2 ଥର ଲେଖାଏଁ ପଠାଉଥିବାର ପିଲାମାନେ କହିଥିଲେ। ପ୍ରାୟତଃ ସ୍କୁଲରେ ପ୍ରତାପ ଚନ୍ଦ୍ର ମହାନ୍ତି ଓ ପ୍ରଧାନ ଶିକ୍ଷକ କଲମ ଲୋଚନ ଖୋସଲା ଅନୁପସ୍ଥିତ ରହୁଥିବା ଜଣାପଡ଼ିଛି।